ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ପୁରୁଷୋତ୍ତମପୁର ବ୍ଲକ ତାରାତାରିଣୀଠାରେ ଅସ୍ଥାୟୀ ହେଲିପ୍ୟାଡରେ ଓହ୍ଲାଇ ଇଷ୍ଟଦେବୀ ମା' ତାରାତାରିଣୀଙ୍କ ଦର୍ଶନ କରିଥିଲେ ସେଠାରୁ ଫେରି ସଭାସ୍ଥଳକୁ ଯାଇ ବାଇଶଶହ ଏକାଅଶୀ କୋଟି ଛତିଶ ଲକ୍ଷ ଟଙ୍କାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବାରଶହ ଛୟାନବେଟି ପ୍ରକଳ୍ପ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶିଳାନ୍ୟାସ କରିଥିଲେ ଏହା ସହ ଜିଲ୍ଲାର ଛବିଶ ଲକ୍ଷ ଛଅସ୍ତରି ହଜାରରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟକାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଫାଇଭ୍ ଟି ସଚିବ ଭିକେ ପାଣ୍ଡିଆନ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମକେଶରୀ ଆରୁଖ ବ୍ରହ୍ମପୁର ଏମ୍ପି ଚନ୍ଦ୍ରଶେଖର ସାହୁ ଆସିକା ଏମ୍ପି ପ୍ରମିଳା ବିଷୟ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା खलिकोट विधाका सूर्यमणि बैद्य गंजाम जिला बीजेडी सभापती पूर्वतन विधायक डाक्तर रमेश चंद्र चाव पट्टनायक सूर्यनगर विधाका लतिका प्रधान पोलसरा विधायक श्रीकांत साहू सरोडा विधायक पूर्णचंद्र स्वाई छत्रपुर विधायक सुभाष बेहरा आसिका विधायिका मंजुला स्वाई जिल्हा परिषद अध्यक्ष सोनम पलई उपाध्यक्ष स्नेहलता पंडा पजाम जिल्हापाळ विजय अमृत कुलांगे ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ଆଇଆଇସି ପ୍ରିୟସ ରଞ୍ଜନ ଛୋଟ୍ରାଏ ଉପସ୍ଥିତ ଥିଲେ ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ ଓଡ଼ିଶା ଟ୍ରାଇଏନ୍